ଦୁଇଟି ଯାକ କବିତା ମୁଁ ପିଲାମାନଙ୍କ ପାଇଁ ହିଁ ଲେଖିଛି। ପ୍ରଥମ କବିତା, ଭଲ ପାଇବା ହିଁ ଆମର ଭାଗ୍ୟ, ଧନ ମୋର ଅମୃତର ପୁତ୍ର, ଆ ମୋର ଅନ୍ତରତମ ନିବିଡ଼ତମ, ଏଇ ଗୋଟିଏ ପୃଥିବୀ କେବଳ ଆମର ନୁହେଁ, ଅନେକ ଗ୍ରହ ସୂର୍ଯ୍ୟ ତାରା ନିହାରିକା ମଣ୍ଡଳ, କେତେ ଯେ ଜଙ୍ଗଲ ପାରାଗାର ଅନ୍ତହୀନ ଦୂରତା ପାରି ହୋଇ ଆମେ ଯିବା, ଦୂର ଖୁବ୍ ଦୂର ମୋ ହାତ ଧରିଛି ତୋର। ଯେତେ ଅଣଓସାରିଆ ହେଉ ପଛେ ଜୀବନର ବାଟ, ଯେତେ ସଂକୀର୍ଣ୍ଣ ହେଉ ପଛେ ବଡ଼ଦାଣ୍ଡ, ଆମେ ଯିବା ସମୁଦ୍ରକୁ ସାମ୍ନା କରି ଠିଆ ହେବା, କୁହୁଡ଼ି ଛାଡ଼ି ନଥିବା ଗୋଟେ ଭୋରରେ ସୂର୍ଯ୍ୟକୁ ଡାକିବୁ ତୁ, ତୋ ଟିକି ଚଢ଼େଇ ଥଣ୍ଟର କିଚିରି ମିଚିରିରେ ସମୁଦ୍ର ଭିତରୁ ଉଠି ଆସିବ ସୂର୍ଯ୍ୟ, ଓ ତୋ ସହ ହସିବ ଯେମିତି ସବୁଜ ପତ୍ର ଉପରେ ଖରାର ଚିକ୍ମିକ୍ ହସ। ପୃଥିବୀର ସବୁ ମଣିଷଙ୍କୁ ଗୋଟିଏ ଧାଡ଼ିରେ ଠିଆ କରି ତୁ ହିଁ ଗାଇବୁ ପ୍ରାର୍ଥନା, ଆଉ ପାଳି ଧରିବୁ ଆମେ ସମସ୍ତେ ଦୁଃଖର କଳାଶିଲଟରେ, ତୁ ହିଁ ଲେଖିବୁ ସୁବ୍ରତର ସୁଖର ଅକ୍ଷର, ତୋ ଏଇ ଟିକି ଟିକି ଆଙ୍ଗୁଠି ଓ ଓଠ, ଟିକି ଟିକି ଆଖି ଓ ନିଷ୍ପାପ ମୁହଁ ତୋ ଜୀବନର ସବୁଠୁ ବଡ଼ ଉପହାର। କେତେ ଯେ ଛଳନା ପାପ ଓ କାଳିବାର ମୃତ୍ୟୁ ପରେ ଯେମିତି ଜନ୍ମ ହୁଏ ସତ୍ୟ, କେତେ ଯୁଦ୍ଧ କେତେ ହିଂସା କେତେ ଶତ୍ରୁତା ପରେ ଯେମିତି ଗଢ଼ି ଆସେ ବନ୍ଧୁତାର ହାତ, ସେମିତି ଅନେକ ଅବିଶ୍ୱାସ ଅନେକ ଅନ୍ଧାର ପରେ ଜନ୍ମ ତୋର, ତୁ ସେଇ ଈଶ୍ୱରୀୟ ଅନ୍ୟତମ ଅଂଶ, ସ୍ନେହ ଓ ପ୍ରେମର ଶୋଭନ କଳ୍ପାଂଶ। ଶୁଣୁ, ଯଦି କେବେ ମୁଁ ଭାଙ୍ଗି ପଡ଼ିବି, ଦିଗହରା ହେବି, ଏକୁଟିଆ ହେବି, ତୁ ହେବୁ ମୋ ଗତିଘରର ଆଲୁଅ। ଯଦି କେବେ ଝଡ଼ ଆସିବ, ଖିନ୍ଭିନ୍ କରିଦେଇଯିବ ବଗିଚା, ଉପୁଡ଼ି ପଡ଼ିବେ ଦାରୁ ଦେବଦାରୁ, ତୁ ହିଁ ହେବୁ ମୋ ବାଡ଼କଡ଼ର ଘାସ ଫୁଲ। ମୋ ବେଦନାର ମେଘ ଭରା ଆକାଶରେ ତୁ ହେବୁ ସରବଶଷୀ, ତୋ ହସରେ ରସରେ ଉଛୁଳି ଉଠିବ ଶୂନ୍ୟ ଅପୂର୍ଣ୍ଣ ଜୀବନ କଳସ, ତୁ ତୁ ମୋର ଅମୃତସ୍ୟ ପୁତ୍ର। ପଙ୍କ ଗାରିଆରେ ପଦ୍ମ ଫୁଲର ପସରା କରି ତୁ ହିଁ ତ ଲୋଭେଇଛୁ ମୋର ମନ ବୃନ୍ଦାବନ, କେଉଁ ଦେବତା ଋଷି ଯକ୍ଷ କି କିର୍ଣ୍ଣର ନୁହେଁ, ନିଜ ଭିତରକୁ ଯେବେ ବି ଚାହିଁବି ମୁଁ ଦେଖୁଥିବି ମୋ ଛାତି ସାରା ତୋ ମୁହଁର ଭୃଗୁ ଚିହ୍ନ ମାନ। ମନେ ରଖିବୁ ମନେ ରଖିବୁ, ଭଲ ପାଇବା ହିଁ ଆମର ଭାଗ୍ୟ, ସେ ଭାଗ୍ୟର ବିପୁଳା ଚକୃଥିରେ କୁପଳ କୋଢ଼ିର କୁଆ, ତୁ ଆମ ପ୍ରେମମୟ ଆକାଶର ଅଦ୍ଭୁତ ଇନ୍ଦ୍ରଧନୁ ଓ ଜହ୍ନର ଉକିଆ, ତୋ ମଥାରେ ଅଜସ୍ର ଆବେଗର ଚୁମ୍ବନ ମୋର, ମୋ ଆଦ୍ର ମାଟିର ଜରାୟୁରେ ତୁ ସେଇ ଗର୍ବର ପଲବ, ଚେରେଇ ଯାଇଛୁ ପାତାଳରୁ ସ୍ୱର୍ଗ। ତୁ କେବଳ ମୋର ନୁହେଁ, ତୁ କେବଳ ମୋର ନୁହେଁ, ମୋ ଧରାର ଧ୍ରୁବ ତାରା, ନିଧଡ଼ ନିରାପଦତା ଥାଉ ତୋର ସ୍ୱପ୍ନର ଜଗତ, ଆ ମୋର ହାତ ଧର ଆମେ ପାରି ହେଇଯିବା କାହାଣୀର ସବୁ ବୁଢ଼ୀ ଅଶ୍ରୁଣୀର ନଅର, ପାରି ହୋଇଯିବା ସତେକ ଅମାସ୍ୟା ଅଶ୍ୱ ଝପଟାଇ ଖେଳିଯିବା ପୂର୍ଣ୍ଣିମାର ଦିଗ୍ବିଦିଗ, ପାଷାଣର ବୁକୁ ଚିରି ଯେଉଁଠି ଝରୁଥିବ କେବଳ ଅମୃତ କେବଳ ଅମୃତ।